ବାଇବଲ ଜ୍ଞାନ ଭାଗ 1। ବାଇବଲରେ ସର୍ବମୋଟ 66ଟି ପୁସ୍ତକ ଅଛି। ତନ୍ମଧ୍ୟରୁ 39ଟି ପୁରାତନ ନିୟମରେ ଅଛି ଓ 27ଟି ନୂତନ ନିୟମରେ ଅଛି। ଏକ ବ୍ୟବସ୍ଥା ପୁସ୍ତକ ଆଦି, ଯାତ୍ରା, ଲେବୀ, ଗଣନା, ଦ୍ୱିତୀୟ ବିବରଣ। ପ୍ରଶ୍ନ ନମ୍ବର 1, ଆଦି ପୁସ୍ତକର ଲେଖକ କିଏ? ଉତ୍ତର ମୋଶା। ପ୍ରଶ୍ନ ନମ୍ବର 2, କିଏ ବାଇବେଲରେ ପ୍ରଥମ ପ୍ରଶ୍ନ ପଚାରିଥିଲା? ଉତ୍ତର ସର୍ପ। ପ୍ରଶ୍ନ ନମ୍ବର 3, ପରମେଶ୍ୱର କେଉଁ ଉପାଦାନ ଦ୍ୱାରା ମନୁଷ୍ୟକୁ ନିର୍ମାଣ କରିଥିଲେ? ଉତ୍ତର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରିଥିଲେ। ପ୍ରଶ୍ନ ନମ୍ବର 4, ପରମେଶ୍ୱର ସପ୍ତମ ଦିନକୁ କ'ଣ କରିଥିଲେ? ଉତ୍ତର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ। ପ୍ରଶ୍ନ ନମ୍ବର 5, କେଉଁ ସମୟଠାରୁ ଲୋକମାନେ ପରମେଶ୍ୱରଙ୍କୁ ଆରାଧନା କରିବାକୁ ଲାଗିଲେ? ଉତ୍ତର ଇନୋଶ। ପ୍ରଶ୍ନ ନମ୍ବର 6, ମଥୁସେଲହ କେତେ ବର୍ଷ ବଞ୍ଚିଥିଲେ? ଉତ୍ତର 969 ବର୍ଷ। ପ୍ରଶ୍ନ ନମ୍ବର 7, କିଏ ଜନ୍ମ ନ ହୋଇ ମୃତ୍ୟୁବରଣ କରିଛନ୍ତି? ଉତ୍ତର ଆଦମ ଓ ହବା। ପ୍ରଶ୍ନ ନମ୍ବର 8, ଏଦେନ ଉଦ୍ୟାନରେ ପରମେଶ୍ୱର ଆଦମ ଏବଂ ହବାଙ୍କୁ କେଉଁ ବୃକ୍ଷର ଫଳ ଖାଇବାକୁ ମନା କରିଥିଲେ? ଉତ୍ତର ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ପ୍ରଶ୍ନ ନମ୍ବର 9, ଏଦେନ ଉଦ୍ୟାନର 4ଟି ନଦୀର ନାମ? ଉତ୍ତର ପିସନ, ଗିହନ, ହିଦେକ ଓ ଫରାତ। ପ୍ରଶ୍ନ ନମ୍ବର 10, ମନୁଷ୍ୟ ନିର୍ମାଣ କେଉଁ ଦିନ ହେଲା? ଉତ୍ତର ଷଷ୍ଠ ଦିବସରେ। ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି।